ସ୍ୱପ୍ନରେ ବିଲେଇ ଦେଖିଲେ ଆପଣ ହେବେ ଧନବାନ। ଯଦି ଏମିତି ନଜର ଆସେ, ତେବେ ଆଗକୁ କ'ଣ ହେବ? ନମସ୍କାର, ସ୍ୱପ୍ନ ରହସ୍ୟର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାତିରେ ଶୋଇବା ପରେ ଆମେ ଅନେକ ଗୁଡ଼ିଏ ଅଜବ ଗଜବ ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଆଖି ବନ୍ଦ କରୁ କରୁ ଏମିତି ଆସିଯାଏ, ଯେମିତି ବାସ୍ତବରେ ସେମିତି କିଛି ଆମ ସହିତ ହିଁ ଘଟିଯାଉଛି। ଏହି ସମୟରେ ହଠାତ୍ ଆମର ନିଦ ଭାଙ୍ଗିଯାଏ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଅନେକ ସମୟରେ ଅନୁଭବ ବି କରୁଥିବେ ଯେ ରାତିରେ ଦେଖୁଥିବା କିଛି ସ୍ୱପ୍ନ ଭବିଷ୍ୟତରେ ସତ ବି ହେଇଯାଉଛି, ଅର୍ଥାତ୍ ସ୍ୱପ୍ନ ବାସ୍ତବିକତାରେ ବଦଳି ଯାଉଛି। ତେବେ ଆମେ କହିଥାଉ ଯେ ଶୋଇଥିବା ବେଳେ ସ୍ୱପ୍ନ କିମ୍ବା ପାହାନ୍ତିଆ ସ୍ୱପ୍ନ ସତ ହୁଏ ବୋଲି ଆମେ ଭାବିଥାଉ। ହେଲେ ଆମେ ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କେମିତି ସତକୁ ସତ ସତରେ ପରିଣତ ହୋଇଯାଏ, ଏ ନେଇ କେବେ ଆପଣ ଭାବିଛନ୍ତି କି? ସ୍ୱପ୍ନ ଜୀବନରେ କ'ଣ ସବୁ ପ୍ରଭାବ ପକାଇଥାଏ, ଏ ସବୁ କିଛି ସ୍ୱପ୍ନ ଶାସ୍ତ୍ରରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଆସନ୍ତୁ, ଆଜିର ଅଧ୍ୟାୟରେ ଆମେ ଏ ସମସ୍ତ ଦିଗ ଉପରେ ବିସ୍ତାର ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆମର ଦେଶ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାରର ମାନ୍ୟତା ରହିଆସିଛି, ଯେପରିକି ବିଲେଇ ଆପଣଙ୍କର ରାସ୍ତା କାଟିକି ଚାଲିଗଲେ ଏହା ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରେ ଅନ୍ୟ ଜଣେ ବ୍ୟକ୍ତି ଯିବା ପରେ ହିଁ ଆପଣମାନେ ଯାଇଥାନ୍ତି। ଏଭଳି ଅନେକ କିଛି ଘଟଣାକୁ ଲୋକମାନେ ଶୁଭ ଏବଂ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଯେ ବିଲେଇ ରାସ୍ତା କାଟିବା ଆଦୌ ଅଶୁଭ ହୁଏ ନାହିଁ। ବିଲେଇ ଯଦି ଆପଣଙ୍କର ବାଁରୁ ଡାହାଣକୁ ଯାଇଥାଏ, ତେବେ ଲୋକମାନେ ଏହାକୁ ଅଶୁଭ ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କାଟିବା ଅଶୁଭ ଜମା ବି ନୁହଁ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ରାହୁଙ୍କର ବାହନ ହେଉଛି ବିଲେଇ। ଭଗବାନ ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ବିଲେଇ ଯେଉଁ ପ୍ରକାରର ସଂକେତ ଆପଣମାନଙ୍କୁ ଦେଇଥାଏ, ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଭେ, ତେବେ ଏହାର ଅର୍ଥ ଯେ ଆପଣଙ୍କ ସହିତ କିଛି ଅଘଟଣ ଘଟିବାକୁ ଯାଉଛି। ଯଦି ଆପଣଙ୍କ ଘର ପାଖରେ ବିଲେଇମାନେ କଳି ଝଗଡ଼ା ଲାଗୁଛନ୍ତି, ମାରପିଟ ଲାଗିଛନ୍ତି, ତେବେ ଏହାର ଅର୍ଥ ଯେ ଆପଣଙ୍କର କାହା ସହିତ କଳି ଝଗଡ଼ା ବି ହୋଇପାରେ। ଦୀପାବଳି ଦିନ ବିଲେଇ ଆପଣଙ୍କ ଘରକୁ ଆସିବା ଶୁଭ ହୋଇଥାଏ। ଏହି ଦିନ ଘରକୁ ବିଲେଇ ଆସିଲେ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ବର୍ଷିଥାଏ। ଯଦି ଶୋଇଥିବା ବ୍ୟକ୍ତିଙ୍କୁ ବିଲେଇ ଚାଟିଥାଏ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ସରକାରୀ ସମସ୍ୟାରେ ବୁଡ଼ିକି ରହିଥାନ୍ତି। ଯଦି ଆପଣଙ୍କୁ ବିଲେଇ ଗୋଡ଼ ଚାଟି ଦେଉଛି, ତେବେ ଏହା ଏକ ରୋଗର ସଂକେତ ଅଟେ। ଯଦି ଆପଣଙ୍କ ମୁଣ୍ଡ ଉପର ଦେଇ ବିଲେଇ ଚାଲି ଯାଉଛି, ତେବେ ଆପଣ କୌଣସି ନା କୌଣସି ସମସ୍ୟାରେ ପଡ଼ିଥାନ୍ତି। ଯଦି ଘରେ ଥିବା କ୍ଷୀରକୁ ବିଲେଇ ଲୁଚିକି ପିଇଦିଏ, ତେବେ ଆପଣଙ୍କ ଘରର ଧନହାନି ହେବାର ସୂଚନା ମଧ୍ୟ ମିଳିଥାଏ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସତକୁ ସତ ନୁହଁ, ଯଦି ସ୍ୱପ୍ନରେ ଆମେ ବିଲେଇ ଦେଖୁଛନ୍ତି, ତାହେଲେ ଆମ ସହିତ କ'ଣ ହେବ? ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଏକ ସାଧାରଣ କଥା ନିଶ୍ଚିନ୍ତ ଭାବରେ ଅଟେ। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନଜର ଆସୁଥିବା କିଛି ଜିନିଷରେ ଭବିଷ୍ୟତରେ ହେବାକୁ ଥିବା ଘଟଣା ସମ୍ପର୍କରେ ଆମକୁ ପୂର୍ବରୁ ସଂକେତ ମିଳିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ସ୍ୱପ୍ନରେ ଯଦି ଆପଣମାନେ ବିଲେଇ ଦେଖୁଛନ୍ତି, ତାହେଲେ ଏହା କେଉଁ ପ୍ରକାରର ସଂକେତ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ବିଲେଇ ଦେଖିଲେ ଡରିବା ତ ସ୍ୱାଭାବିକ ଅଟେ କିମ୍ବା ଆପଣଙ୍କର ନିଦ ମଧ୍ୟ ଭାଙ୍ଗି ଯାଇପାରେ। କିନ୍ତୁ ଏହା କିଛି ଭିନ୍ନ ସଂକେତ ଦେଇଥାଏ। ଆଜ୍ଞା ହଁ, ଯଦି ଆପଣଙ୍କୁ ସ୍ୱପ୍ନରେ ବିଲେଇ ଏବଂ ତାର ଛୁଆ ନଜରକୁ ଆସନ୍ତି, ତେବେ କୁହାଯାଏ କି ଏହାର ଅର୍ଥ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ବି ଆସିପାରେ। ଏହା ବ୍ୟତୀତ ଯଦି ଆପଣଙ୍କର ଧନ କେଉଁଠି ଅଟକି ରହିଛି, ତେବେ ତାହା ମଧ୍ୟ ମିଳିଯାଇପାରେ। ଯଦି ଆପଣଙ୍କର ସ୍ୱପ୍ନରେ ବିଲେଇମାନେ ଝଗଡ଼ା କରୁଥିବାର ଆପଣମାନେ ଦେଖନ୍ତି, ତେବେ ଏହା ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ କୌଣସି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହା ଉପରେ ଆଉଥରେ ବିଚାର କରିନେବା ଉଚିତ। ଯଦି ବିଲେଇ ସ୍ୱପ୍ନରେ ଆପଣଙ୍କ ଉପରେ ଆକ୍ରମଣ କରୁଛି, ତେବେ ସତର୍କ ହୋଇଯାଆନ୍ତୁ, ଭବିଷ୍ୟତରେ ଆପଣଙ୍କର କୌଣସି ବଡ଼ କ୍ଷତି ବି ହୋଇପାରେ। ଯଦି ଆପଣ ସ୍ୱପ୍ନରେ କୌଣସି ବିଲେଇକୁ ସ୍ନେହ କରୁଥିବାର ଦେଖିବେ, ତେବେ ଏହାର ଅର୍ଥ କୌଣସି ଖୁସି ଖବର ମିଳିପାରେ। ଏହା ସହିତ ଏହି ସ୍ୱପ୍ନ ଭବିଷ୍ୟତରେ ଶରୀର ସୁସ୍ଥ ରଖିବାର ଏକ ସଂକେତ ମଧ୍ୟ ଅଟେ। ତେବେ ପୁରାତନ କାଳରୁ ବିଲେଇକୁ ଅଶୁଭ ବୋଲି ବିବେଚନା କରାଯାଏ। ଉଦାହରଣ ସ୍ୱରୂପ, ଯଦି ବିଲେଇ ଏକ ରାସ୍ତା ଅତିକ୍ରମ କରେ, ତେବେ ମଣିଷ ତାର ରାସ୍ତା ପରିବର୍ତ୍ତନ କରେ। ଏପରି ପରିସ୍ଥିତିରେ ଯଦି ବିଲେଇ ସ୍ୱପ୍ନରେ ଆସେ, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ଯେ ଭବିଷ୍ୟତରେ ଆପଣ ଏକ ବଡ଼ କ୍ଷତି ସହିବାକୁ ଯାଉଛନ୍ତି। ତେଣୁ ଆପଣ ଯେତେବେଳେ ବି ସ୍ୱପ୍ନରେ ବିଲେଇ ଦେଖିବେ ତ ସତର୍କ ହୋଇଯିବା ଉଚିତ। ପ୍ରତି ମୁହୂର୍ତ୍ତରେ ସତର୍କତା ବ୍ୟବହାର କରନ୍ତୁ। କିଛି ଦିନ ପାଇଁ ଟଙ୍କା ବିନିଯୋଗରୁ ନିଜକୁ ଦୂରେଇକି ରଖନ୍ତୁ। ଯଦି ବିଲେଇକୁ ଆପଣ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅଶୁଭ ଅଟେ। ନିକଟ ଅତୀତରେ ବିପଦର ସାମ୍ନା କରିବାକୁ ସଂକେତ ମିଳିଥାଏ। ସ୍ୱପ୍ନରେ କଳା ବିଲେଇ ଦେଖିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ କଳା ବିଲେଇ ଦେଖାଯାଇଥାଏ, ଏହାକୁ ଶୁଭ ସଂକେତ ମାନାଯାଇନଥାଏ, କାରଣ କଳା ବିଲେଇକୁ ଦୁର୍ଭାଗ୍ୟର ସଂକେତ ମାନାଯାଇଥାଏ। ତେଣୁ ଏପରି ସ୍ୱପ୍ନର ଅର୍ଥ ଶୀଘ୍ର ଆପଣଙ୍କ ସହିତ କିଛି ବି ଖରାପ ଘଟଣା ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ସ୍ୱପ୍ନରେ କଳା ବିଲେଇ ଦେଖିବାର ଅର୍ଥ ମଧ୍ୟ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ କଳା ବିଲେଇକୁ ଆମେ ଅଶୁଭ ବୋଲି ବିବେଚନା କରିଥାଉ। ଏଭଳି ପରିସ୍ଥିତିରେ ଯଦି ଆପଣ ନିଜେ ସ୍ୱପ୍ନରେ ଏକ କଳା ବିଲେଇ ଦେଖୁଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଏକ ଅଶୁଭ ସ୍ୱପ୍ନ। ସ୍ୱପ୍ନ ଶାସ୍ତ୍ର ଏହି ସ୍ୱପ୍ନର ଅର୍ଥ ହେଉଛି ଯେ ଆଗାମୀ ସମୟରେ ଆପଣଙ୍କ ସହିତ କୌଣସି ନା କୌଣସି ପ୍ରକାରର ଅଘଟଣ ଘଟିପାରେ। ତେଣୁ ଟିକେ ସତର୍କ ରୁହନ୍ତୁ। ଆପଣ ସ୍ୱପ୍ନ ଦେଖିବା ପରେ କାହାରିକୁ କହିବାର ଯଦି ଅଭ୍ୟାସ ରହିଛି, ତେବେ ମଧ୍ୟ ସାବଧାନ ରୁହନ୍ତୁ। ଏହି ଅଭ୍ୟାସ ଆପଣଙ୍କୁ ବହୁ ଅସୁବିଧାରେ ପକାଇପାରେ। ତେବେ ସ୍ୱପ୍ନ ଶାସ୍ତ୍ରରେ ଏମିତି ଅନେକ ଲୋକଙ୍କ ସମ୍ପର୍କରେ ମଧ୍ୟ କୁହାଯାଇଛି, ଅନେକ ପଶୁପକ୍ଷୀଙ୍କ ସମ୍ପର୍କରେ କୁହାଯାଇଛି, ଯାହାକୁ ନିଜ ସ୍ୱପ୍ନ ବିଷୟରେ କହିବା ଅନୁଚିତ। ତାହେଲେ ଆସନ୍ତୁ ଜାଣିବା ସେ ସମ୍ପର୍କରେ ମଧ୍ୟ। ଋଷି ବାଗ୍ଭଟ୍ଟ ସ୍ୱପ୍ନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସ୍ୱପ୍ନ ସାଧାରଣତଃ ସାତ ପ୍ରକାରର ହୋଇଥାଏ। ଦେଖିବା, ଶୁଣିବା, ଅନୁଭବ କରିବା, କିଛି କଥାର କଳ୍ପନା କରିବା ଏବଂ ଭବିଷ୍ୟତରେ ଘଟିବାକୁ ଥିବା ଘଟଣାକ୍ରମ ବିଷୟରେ ସମ୍ୟକ ଆଭାସ ପାଇବା ଏଥିରେ ଅନ୍ତର୍ଭୁକ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ଦିନରେ ଆମେ ଯେଉଁ ସ୍ୱପ୍ନ ଦେଖିଥାଉ, ତାହାର କୌଣସି ମଧ୍ୟ ଲାଭ ନଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ସମୟରେ ସ୍ୱପ୍ନ ଦେଖିଲେ ତାହା ସତ ହୋଇଥାଏ। କୁହାଯାଇଛି, ସକାଳ ସମୟରେ ଦେଖୁଥିବା ସ୍ୱପ୍ନ ସତ ହୋଇଥାଏ, କିନ୍ତୁ ସର୍ତ୍ତ ଏହା ଅଟେ କି ସ୍ୱପ୍ନ ଦେଖିବା ପରେ ଯଦି ଆପଣ ଆଉ ଥରେ ନ ଶୋଇପଡ଼ନ୍ତି ଏବଂ ରାତିରେ ସ୍ୱପ୍ନ ଦେଖିବା ପରେ କାହା ସହିତ ଏ ସମ୍ପର୍କରେ ଆଲୋଚନା କରିବା ଉଚିତ ମଧ୍ୟ ନୁହଁ। ଯଦି ଆପଣ ସ୍ୱପ୍ନ ଦେଖିବା ପରେ କାହାରିକୁ ସେହି ସ୍ୱପ୍ନ ବିଷୟରେ କହୁଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ପୁରା ହୋଇନଥାଏ। ତେଣୁ ଏହି ଅଭ୍ୟାସକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଏବଂ ସ୍ୱପ୍ନଶାସ୍ତ୍ର ଅନୁଯାୟୀ କ୍ୟାପ୍ ଗୋତ୍ର ଥିବା ବ୍ୟକ୍ତି କଦାପି ସ୍ୱପ୍ନ ସମ୍ପର୍କରେ କହିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ଉପରକୁ ବିପଦ ମଧ୍ୟ ଆସିପାରେ। ଧର୍ମଗ୍ରନ୍ଥ ଅନୁଯାୟୀ ଦୁର୍ଭାଗ୍ୟଶାଳୀ, ଖରାପ ପ୍ରକୃତିର ଲୋକ ଏବଂ ଶତ୍ରୁ ଥିବା ଲୋକଙ୍କ ସହିତ କଦାପି ମଧ୍ୟ ଆପଣମାନେ ଦେଖିଥିବା ସ୍ୱପ୍ନକୁ ସେୟାର କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.ଶ୍ରୀଜଗନ୍ନାଥଆଷ୍ଟ୍ରୋ.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।